ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର ମିନି ବ୍ଲଗ୍କୁ। ଏଇ ବ୍ଲଗ୍ଟି ଲାଷ୍ଟ ରଜ ଦିନ। ଏଇ ଦିନଟି ମୋ ପାଇଁ ବହୁତ ସ୍ପେଶିଆଲ୍, because ମୋ ସ୍ୱାମୀଙ୍କ ବର୍ଥଡେ ଆଜି। ବର୍ଥଡେ ପାଇଁ ସକାଳ 5ଟାରୁ ବାହାରି ପଡ଼ିଲୁ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ଦର୍ଶନ ପାଇଁ। ବାବାଙ୍କ ପାଖରେ ପହଞ୍ଚିବା ପାଇଁ ବହୁତ ସାରା ପାହୁଚ ଚଢ଼ି ଚଢ଼ି ଆସିବାକୁ ପଡ଼ିଲା। ଫାଇନାଲି ବାବାଙ୍କ ପାଖରେ ପହଞ୍ଚି ପୂଜା ସାରିଦେଲୁ ଆଉ ବାବାଙ୍କ ପାଖରେ ନାଲି ଫିତା ବାନ୍ଧିଦେଲୁ ଆଉ ଆଗରୁ ଥିବା ମାନସିକ ଗଣ୍ଠି ଫିଟେଇ ଜଳରେ ଉଦଯାପନା କରିଦେଲୁ। ଦେନ୍ ଲାଇନ୍ରେ ଛିଡ଼ା ହେଲୁ ଜଳରେ ଥିବା ପାଞ୍ଚଟି ଲିଙ୍ଗକୁ ଛୁଇଁବା ପାଇଁ। ଦେଖନ୍ତୁ, ସକାଳ 6ଟାରେ ଏତେ ବଡ଼ ଲାଇନ୍ ବାବାଙ୍କ ପାଖରେ, କ'ଣ ଆଉ କହିବି, ଆପଣ ତ ଦେଖୁଥିବେ। ବାବାଙ୍କ ଦର୍ଶନ ସାରି ଗଛ ମୂଳେ ଟିକେ ବସିଲୁ ଗରମ ପାଇଁ। ଏଇ କୁନି ବେବି କିଏ ଜାଣିଛନ୍ତି? ମୋ କୁନି ନଣଦ। ଇଏ ହେଉଛି ସବୁଠୁ ମୋ ନଣଦଙ୍କ ଭିତରେ କୁନି। ସେ ଯେମିତି କୁନି ଆଉ କ୍ୟୁଟ୍, ତାଙ୍କ କଥା ବି ସେମିତି କୁନି ଆଉ କ୍ୟୁଟ୍। ଶୁଣନ୍ତୁ। ଗଲାବେଳେ ତ ଏକ୍ସାଇଟେଡ଼ରେ ପଳେଇ ଗଲି, ଆସିଲା ବେଳେ ବାବାଙ୍କ ପାଖରୁ ହାଲତ ପୁରା ଖରାପ ହେଇଗଲା। କିନ୍ତୁ ମୋ କୁନି ନଣନ୍ଦକୁ ଦେଖନ୍ତୁ, କେତେ ସ୍ପିଡ଼ରେ ପାହୁଚରୁ ଖସୁଛି। ବାପରେ, ତା ସହ ମୁଁ ଜମାରୁ ଚାଲିପାରୁନି। ତାପରେ ସମସ୍ତେ ମିଶି ଡିସାଇଡ଼୍ କଲୁ ନୀଳଗିରି ଜଗନ୍ନାଥଙ୍କ ଦର୍ଶନ ପାଇଁ ଆଉ ଆସି ନୀଳଗିରିରେ ପହଞ୍ଚିଗଲୁ। ରଥ ଯେହେତୁ ଆଉ ଅଳ୍ପ ଦିନ ରହିଲା, ଏଇଠି ରଥ କାମ ଆରମ୍ଭ ହେଇଗଲାଣି। ତ ଏଇଠି ଫୋନ୍ ଆଲାଉ ନଥିଲା, ତ ବେଶୀ କିଛି ଭିଡ଼ିଓ ମୁଁ ଆଉ ସୁଟ୍ କରିପାରିଲିନି। ଜଗାର ଦର୍ଶନ ସାରି ଆମେ ଘରକୁ ଫେରିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ।